जय जगन्नाथ सांग मैंने आउ सका काल तो राखी पूर्णिमा था कम बंद थी आज कम हम मुझे जाऊँ मो कम सब सैलानी मुझे जाऊँ खाईदेवी खाईदे जी प्रथम से झील को लेकिन आसाला कम आरंभ हम यहाँ कूलरटा मोर खोलिकी रखी अभी आनी कहीं दी दिन है पानी थी तो 2 दिन है पानी थी भितर माने गोटे पानीटा 2 दिन रही गोटे अलग प्रकार माने स्मेल आइला गंध आइला से काढ़ी पानी बाहर कर आउ सन्ध्या पानी पुरे थाऊ ये पवन बाजू माने से बंद होना चल देखा कौन अच्छी जहाँ थो देखिए खाईदे जीवा शिवानी शिवानी उठी ना शोचे उठिक सका 2 थर उठी 2 थर शोची आम पुआटा शिवानी उठी पड़ा पुआटा कांदुची बोलिकी से उठी ना शोचे मोर सब धरली जिनस पत्र जाऊँगी से झील को लेकिन आसिले कम आरंभ करी प्रथम जाऊँगी कौन अच्छी देखिए देखिए खाईद कौन अच्छी किसी थी सुजी शिवानी करें कहला अच्छा उठे कर चिन्ता अच्छे आम ये फुल लगे फुलार खाई खुपड़ी बाहर हाँ काली आनी इपी अच्छे इपी शिवानी कर देखा बिस्कुट आनी जानी बिस्कुट 2टा खाईदे पलैबी सब अच्छे चूड़ामुड़ी सब अच्छे चूड़ामुड़ी खाई इच्छा होने बिस्कुट अच्छे बिस्कुट 2टा खाईदे पलैया आसले जीवन तार इपी कर खाईदे कम लगे आ बिस्कुट अच्छे गोटे खाईदे पड़ा तार उठी तार इपी करदे से झील को लेकिन आसला बेल तार उठी कर मुझे जानी खाईदे एकाते जा कम लगे बिस्कुट अच्छे बिस्कुटा खाईदे पड़ा खरा भी जोर आसे जल्दी जल्दी पलैया आसा नहीं कम स्टार्ट करदे जल्दी लेट गरम लगुच कम कर बजार आसिक पहुँची राखी दुकान सब राखी दुकान गुड़ाक अच्छे राखी खाई सब बंद खरा खरा जोर है 9टा बाजिला ना उठा लेट है मोर ब्रिज ऊपर गोटे भाई ये ठिया हुए से काम को जाते सब गाड़ी ना आज पड़े लेट पड़े नारा देवी रोड मुझे पहुँचले से झील आऊँ ये पलैया जाऊ देखा झील आऊँ पलैया धरिक जल्दी खरा भी हो लाइट स्ट्रीट लाइट गोटे जलूँ बंद करना दिन है आस छाड़ती से जलू था लाइट आम काम आम जा पहुँचला पहुँची गली एवं जाऊँगी ऊपर को खाईदे आसिक एक मेसीन कम आरम्भ करी आसबनी खाईद कौन कर खाईदे कम करिया हाँ उठिलु हाँ उठिला टकला आम उठिला कौन हो शुबू निद अच्छा शुब
हाँ ଅନେଇଛି କାହିଁ ଠିକ ନା କଥା କହୁଥିଲେ ଝିଅ ଦେଖି କଥା କହୁଛି କାହିଁ ମାଲ କାହିଁ କହି ରଖିଛୁ ହଁ ନା ନା ଏ ବାପା ପାଖକୁ ଯା ଖାଇ ଦେଇଛି କାମ କରିବି ବା କାଠ ଟିକେ ଦବ ହଁ ଟିକେ କାଠ ଟିକେ କାଟିବି ସେତିକି ଗଲା କଥା ତମେ କାହିଁକି କହିଲ ତାକୁ ଖରାପ ଲାଗୁଛି ଖରାପ ଲାଗୁଛି କହିଲା ବେଳକୁ ଖରାପ ଲାଗୁଛି କହିଲା ବେଳକୁ ତା ନଣ୍ଡ ଏ ନଣ୍ଡା ନଣ୍ଡେଲୋ ନଣ୍ଡ ସେ ଉଠିଲେ ତାପରେ ଗେଲ ନ କଲେ ତା ମନ ମାନେ ଶାନ୍ତି ହବନି ଅଶାନ୍ତି ହେଇକି ରହିବ କେତେ ଗେଲ କୁହନି କହିଲେ ସେ ରାଗି ଯାଉଛି କହିବାକୁ ରାଗି ହେଉଛି କ'ଣ କରୁଛୁ ଖାଇବାକୁ ଦେଉନୁ ହଁ କ'ଣ କହୁଛୁ ଗଳି ପଡ଼ିଲା ହଁ ମୁଁ ଯାଉଛି ରହ ଦେବି ଗଳି ପଡ଼ିଲା ଚକୋଲେଟ୍ ଚୁଚୁ ଗଳି ପଡ଼ିଲା ହଁ ଚାଲ ପାଟିରେ ପୁରେଇ ଦେଇଛି ପାଟିରେ ପୁରେଇ କାନ୍ଦୁଛି ଓହୋ ହଉ ଆ ଇପି କିଏ ଖାଇବ ଏଇ ଇପି ଖାଇକି ସକାଳୁ ଯିବି କାମ କରିବାକୁ ସବୁ ପଖାଳ ଖାଇକି ସକାଳଟା ନା ପଖାଳ ଖାଇକି ଭଲ ଲାଗେ ଗଲେ 9-10ଟା ହେଲେ ଟିକେ 11ଟା ହେଲେ ଖାଇଲେ ଭଲ ଲାଗିବ ତମେ ଯଦି ଖାଇବ ସକାଳୁ ଭଲ ଅଧିକ ସକାଳୁ ବି ପଖାଳ ଖାଇକି ଗଲା ବ୍ରସ୍ କରିସାରିଲୁ ନା ମୁଁ ଝାଳ ଯିବି ଗାଧେଇବି କିଛି କାମ ସବୁ ବାସି କାମ ସାରିନି ହଉ ଯା ସାର୍ ତ ଉଠି ପଇଲା ଆକୁ ଶୁଆଇକି ଯାଉଥିଲି ଶୋଇଥିଲା ଉଠି ପଇଲା ଆଉ ଗୋଟେ ଗେଲ କରିଦେ ଉଠିଛି ତା ଭଲ ଲାଗୁନି ଖଡଖାଡ ହେଲା ବୋଲି ଉଠି ପଇଲା ତା ଗୋଟେ ଗେଲ କରିଦେ ଉଠିଛି ବୋଲି ତା ମନ ଭଲ ଲାଗୁନି ତମେ ଚିନି ଗୁଡା କାଲି ଧରିକି ଆଇଛ ତା ଦୋକାନରୁ ଖାଲି ପିମ୍ପୁଡି ଲାଗିଛି ଆଣିଲା ମୁଁ କହିବି ଚିନି ବାଛିକି ଦେ ପିମ୍ପୁଡ଼ି ବାଛିକି ଦେ ଚିନି ଅଜବ କଥା କହୁଛି ପିମ୍ପୁଡ଼ି ଚିନିର ହୁଅନ୍ତାନି ମିଠା ଜିନିଷଟା ଚିନି ପିମ୍ପୁଡ଼ି ହେବେ କେତେବେଳେ ଆଣିଲେ ପିମ୍ପୁଡି ହଉଛି ମ କେତେବେଳେ ପିମ୍ପୁଡ଼ି ହଉଛି ସେ ଭଲ କି ଯୋଉ ଦୋକାନ ବାଲା ଭଲ କି ରଖୁନଥାଏ ଘୋଡେଇ ଗାଡେଇକି ଭଲ ପିମ୍ପୁଡି ନ ହେଲା ଭଳିଆ ଜାଗାରେ ରଖୁନଥିଲେ ହେଇଯାଉଥିବ ଆଉ ସମସ୍ତେ ଭଲରେ ରଖନ୍ତି ପିମ୍ପୁଡି ହବନି ସେ ରଖୁନି କ'ଣ ଭଲ ଅଜବ କଥା ହଉଛି ଚିନିରେ ପିମ୍ପୁଡ଼ି ହେବେନି ଆରେ ଚିନିରେ ପିମ୍ପୁଡି ହେବେନି କି ମନା କରୁଛି ନା କ'ଣ ରଖିବନି ନା ବାଗେ ଯେମିତି ପିମ୍ପୁଡି ହବନି ଖୋଲାରେ ରଖିଥିବ କ'ଣ ସେ ଡବାରେ ଖାଲି ବସ୍ତା ଅଛି ଖୋଲାରେ କିଏ ରବିବାର ଖାଲି ଆଇଁଷ ଖାଇବ ବୋଲି ଚିକେନ ହଉ କି ମାଛ ହଉ କଣ୍ଡି ଯାଇଥିଲି ଖାନା ଭଲ ତାହେଲେ ଖାଇଦେବା ଇଏ ତ ବସିଲେ ବହୁତ କଥା କହିବ ଦୁନିଆରେ ସବୁଠାରୁ ଗୋଟେ ବଡ଼ କାମ୍ପି ଲୋକ ଚୁଠା ଲୋକ ତମେ କଞ୍ଜୁସ ଲୋକ ଯେତେ ଯୋଉଦିନ କଞ୍ଜୁସ ଲୋକ ଗୁଡ଼ାକ ସବୁ ମରିଥିଲେ ସେଇଦିନ ତମେ ଜନ୍ମ ହେଇଛ ବୋଲି ତମ ଭିତରେ କଞ୍ଜୁସ ଗୁଣ ଗୁଡ଼ାକ ଆଇବ କଞ୍ଜୁସ ଲୋକ ଏରିକା ମୁଁ କଞ୍ଜୁସ ଆଉ କ'ଣ ଭଲ କଞ୍ଜୁସ ନୁହଁ କଞ୍ଜୁସ ତ ଇପି ଆଣି ଖାଇବାକୁ ଦେଇଥାନ୍ତି ମୁଁ କହିଲି ନା ଇପି ଖା ନା ଚୁଡ଼ା ଖାଇଦେ ମୁଁ କଞ୍ଜୁସ ସେଦିନ କହିଥାନ୍ତି ତ ଏତେ ପଇସା ଦେଇ 5 ଟଙ୍କା ଜିନିଷ ଦେଇକି ଆଣି ତ ଦେଉଛି ଖାଇବାକୁ ମୁଁ ତ ଚୁଡ଼ା କହିଥାନ୍ତି ଖାଇଦେ ଯୋଉଦିନ କହିଲେ ଯୋଉଦିନ ସବୁ ତକ କଞ୍ଜୁସ ମରିଥିଲେ ସେଇଦିନ ତମେ ଜନ୍ମ ହେଇଥିଲା ମିକୁ ମୁଁ କଞ୍ଜୁସ କଞ୍ଜୁସ ମୁଁ ସେ ଉଠି ଯାଇ ତା ମନ ଭଲ ନାହିଁ ମତେ କଞ୍ଜୁସ କହିଦେଲା କଞ୍ଜୁସ ହେଇଥିଲେ ମୁଁ କହିଥାନ୍ତି ଇପି ଜାଗାରେ ଚୁଡ଼ା ଖାଇବା ପାଇଁ କହିଥାନ୍ତି ଇପି ଦେଇଥାନ୍ତି 5 ଟଙ୍କା ଜିନିଷ କାହିଁ ଦେଇଥାନ୍ତି ଏଇଟା ଖାଆନ୍ତୁ ତମକୁ ସକାଳୁ ଚୁଡ଼ା ଭଲ ନୁହଁ ମତେ ଯେମିତି ଭଲ ନୁହଁ ତମକୁ କେମିତି ଚୁଡ଼ା ବି ଭଲ ନୁହଁ ଖାଉଛ ନା ପଇସା ନାହିଁ ନହେଲେ ତମେ ଚୁଡ଼ା ଖାଇବା ଲୋକ ହଉ ମୁଁ ଯାଏ କାମ କରେ ରହିଲେ ବହୁତ କଥା କହିବ ଇଏ ଏଠିକା ଖାଇ ଦେଇକି ପଳେଇବା ଫଟାଫଟ ଯାଇ କାମ କରିବା ଲେଟ୍ ହେଇଗଲା ସବୁ ସ୍ୱାମୀ ମାନଙ୍କୁ କଥା ଶୁଣିଲା ବେଳକୁ ଭାରି ବିରକ୍ତ ଲାଗେ ଅବାଗିଆ ଲାଗେ ସବୁ ସ୍ୱାମୀ ତମ ଭଳିଆ ଯେତେ ସ୍ୱାମୀ ସବୁ ସ୍ତ୍ରୀ କ'ଣ ଗୋଟେ କହିଲା ବେଳକୁ ତାଙ୍କୁ ଲାଗେ ବଡ଼ ବଡ଼ ହେଉଛି ଏ ବେକାର କଥା କହୁଛି ସବୁ ତମେ ପୁଅ ପିଲା ଜାତି ହେଉଛ ସେଇଆ ଜାତି ସେଇଆ ଆଚ୍ଛା ବାହା ଭାଇ ସବୁ ବାହା ହେଲା ବେଳେ ଭଲ କହିକି ଫାସିଲେଇକି ବାହା ହେଇପଡ଼େ ପରେ ଆଉ କିଏ କଥା ଶୁଣିଥିବ ବାହା ତ ହେଇଗଲା ଆଉ ପଳେଆ ତ ଆଇଲା ଆମର ତ ହେଇଗଲା ଆଉ
ଆମେ ସବୁ ଖରାପ ସେ ସବୁ ଭଲ। କଥା ଶୁଣୁ ବାହାରିଲା ପରେ ଆଉ କଥା ଶୁଣିବ। ଯା ବ୍ରସ୍ କରିବୁ ଯା। ଖାଇଦେଇକି ଆସି କାମ ଲାଗିବ। କାମ ସରୁ ଆହୁରି ସେ କାମ ମେସିନ୍ ଚାଲିନି। ମେସିନ୍ ଚାଲି ସାରିଲା ପରେ ଆହୁରି ଅନ୍ୟ କାମ ଅଛି କରିବା ଆଉ। ତାଙ୍କର ସେ ମଇଦା ହେଇଗଲାଣି ମିକ୍ସ ହେଇଗଲାଣି କାଢ଼ିଦେବା। ଭୋକ କଲାନି ମୁଁ ଖାଇବାକୁ ଆଇଛି ମୋତେ ଏଠି ବସେଇକି ଟ୍ୟୁସନ୍। ମାନେ ଜଣେ ଯଦି କଷ୍ଟମର ସବୁବେଳେ ମଗଉଥିବ ମାନେ ସବୁବେଳେ ମାନେ ତାଙ୍କର କାଟୁଛି କଥାଟା କହିଲା ଆମ ଟ୍ୟୁସନ୍ ଘର ଦେଖିପାରୁ ତ ପାର୍ସଲ ଅଛି ତାର ଗୋଟେ ପାର୍ସଲ ଆଇଥିଲା କଥା ପଡୁନି ସେ ମିଶରେ ସେ କମ୍ପ୍ଲେନ ମାରିଦବ ଆଉ ଅର୍ଡର କରିପାରିବେନି କି ଆଉ ଇଏ କରିପାରିବେନି। ସବୁବେଳେ ମାନେ ତାଙ୍କର ନିୟମ ଅଛି ତମେ ଯିଏ ଆଣିକି ଦଉଛି ପାର୍ସଲ ତମେ ଯଦି ତାଙ୍କ ଫୋନ ହଁ କେତେବେଳେ କେମିତି ତମର ଅସୁବିଧା ହେଲା ଯଦି ନ ଉଠେଇଲ ସବୁବେଳେ ତାଙ୍କର ଯଦି ପାର୍ସଲ ତମେ ଲଗାଉଛ ସବୁବେଳେ ଯଦି ତାଙ୍କର ଫୋନ ଦିଥର ଉଠେଇବନି ତିନିଥର ଉଠେଇଲେ ସବୁବେଳେ ହଇରାଣ ହେବେ ସେ ଫୋନରେ ସେ ତାଙ୍କର ଗୋଟେ ଅଛି ନମ୍ବର ଉଠେଇ ମାରିକି ସେ କମ୍ପ୍ଲେନ ଦେଇଦେ ମାନେ ମୁଁ ଜାଣିନି ତମେ ବେକାର କଥାଟା ଜାଣିଛ ନ ଜାଣି ମେସ ଅଫିସରେ ସୁପରଭାଇଜର ନା ଖାଇବାକୁ ଦେଲି ପାର୍ସଲ ହଉଛି ଏଠି ସେଇ କଟକ ବି ଆମେ ଯୋଉ ପିନ୍ ନମ୍ବରଟା ଦେଇଛେ ସେଇ ପିନ୍ ନମ୍ବରଟା ତାଙ୍କୁ ଦିଆହେଇଛି ନା ଆଉ ତ ଛାଡ ଦେ ଭାତ ଦେଲୁ ନା ତାଙ୍କର ଆଉ ଗୋଟେ ଅଲଗା ମୁଁ ଯାଇନି ସେ ଆସିଲେ ପଚାରିଲେ କହିବ ସେ ଗୁଡାକ ପଡିଥିବ ତାଙ୍କ ଜରି ପଡିଥିବ ପାର୍ସଲ ଜରି ଗୋଟେ ଆଣିବ ଗୋଟେଇକି ହଁ ପାର୍ସଲ ଜରି ଗୋଟେ ଆଣି ତୁ କଣ ଦେଖିବି ତାକୁ ତା ଆଡ୍ରେସରେ ଦିଆହେଇଥିବ ନମ୍ବରଟା କୋଉଟା କଣ ଖାଇଲେ ଭାତ ମାମା ଭାତ ହେଲା ତାପରେ ମୁଁ ଯାଏ ଦୁଷ୍ଟ ନା ମୋ ସହିତ ମାମା ଦେଖ କଣ କହୁଛି ଅଳିଆଠି ପେଟି ପଡିଥିବ ହେଲା ତାଙ୍କ ଅଳିଆଠି ପେଟି ପଡିଥିବ କି କିଛି ଗୋଟେ ଜରି ପାର୍ସଲ ଜରି ପଡିଥିବ ନହେଲେ ଅଳିଆରେ ପେଟି ପଡିଥିବ ଆଣିବ ତ ଗୋଟେ ଦେଖିବି ତାଙ୍କର ବି ସେମିତି ନ ଉଠେଇଲେ ବି ଡାଇରେକ୍ଟ ଆସିକି କଲିଂ ବେଲ୍ ମାରୁଛି ତାଙ୍କର ବି ସେମିତି ନ ଉଠେଇଲେ ଦେଖିକି ଆଣିବ ହଉ ଦେ ମତେ ଖାଇବାକୁ ଦେ ଖାଇବାକୁ ଦେଇଛି ଦେଖିକି ଆଣିବ କଲରା ଭଜା ପଖାଳ ଭାତ ଖାଇଦେବା ଯିବା କାମ କରିବା ଦେଖିକି ଆଣିବ ଚୁଚୁଆଣି ମୋର ଏବେ ଖାଇବା ପିଇବା ସରିଲା ମୁଁ ଚାଲିଲି ପୁଣି ତଳକୁ କାମ କରିବି ଶିବାନ ତାର ରୋଷେଇବାସ କରିକି ଦିପହର ପାଇଁ ରୋଷେଇ ହେଉଛି ସକାଳ ପଖାଳଟା ମୁଁ ଖାଇଦେଲି ଟିକେ ଏବେ ଯିବା କାମ ଅଛି ଟିକେ କାମ ସାରିବା ତାପରେ ଯାହା ଅନ୍ୟାନ୍ୟ କାମ କ'ଣ ଅଛି ଦେଖିକି କରିବା ଆଉ ଏଇଠି ଦୁଷ୍ଟ ହେଉଛି ତା ପୁଅ ଏଇଠି ବୁଲୁଛି ଶିବାନ କେଉଁ ରାଜ ମୁଁ ଗଲେ ଆଣିବି ଚକୋଲେଟ୍ ପାଇଁ ମୁଁ ଗଲେ ଦୋକାନ ଆଣିବି ହେଲା ଚକୋଲେଟ୍ ଖାଇବି କାନ୍ଦୁଛି କୁଲର ପାଣି ପୁରେଇ ଦେବୁ ତ ପାଣି ଟିକେ ପୁରେଇ ଦେବୁ କୁଲର କେଉଁଠି ପୁରେଇ ପାରିବି କେତେ କଷ୍ଟ ହେଉଛି କାହାର କ'ଣ ପାଇଁ ଭଲ ଗୋଟେ ଆଇଛି ଚଲେଇକି ତା ସେ ପାର୍ସଲ ସେ ଦୋକାନ ମୁଁ ଗଲେ ରାତିକି ନେଇକି ଆସିବି ସେ ପାର୍ସଲ ତାର ବନ୍ଦ ସେ ଗୁଦା ଖାଇ ପିଇକି ରିଟର୍ନ 7 ଦିନ ମାରି 7 ଦିନ ପରେ ରିଟର୍ନ ମାରିବୁ ସବୁବେଳେ ଖାଲି କିଛି ନାହିଁ ୟାର ପାର୍ସଲ ପଇସା ତ କୋଟି କୋଟି ଟଙ୍କା ଗୁଡ଼ା ଥୁଆ ହେଇଯାଏ ୟାର ଖାଲି ପାର୍ସଲ ଯାଉନୁ ସେ କରିବୁ କାହିଁ ବୁଲୁଛୁ ୟାଡ଼େ ଆସିକି ତ ଦାୟିତ୍ୱ ଦିଆହେଲା କୁଲର ପାଣି ପୁରେଇବୁ 2 ବାଲ୍ଟି ପାଣି ପୁରେଇ ଦେବୁ ହେଇଯିବ ଆଉ ଶୋଇବୁ ଖାଲି କୁଲର ଆଗରେ ଆସି ବସିଯିବୁ ପେଟେଇ ପଡ଼ିବୁ ଆସିକି କାମ ଦେଲେ କାମ କରୁନାହିଁ ମୁଁ ଯାଉଛି ତଳକୁ ଏବେ ତାକୁ ଅନେଇଥା ଦୋକାନ ଗଲେ ଚୁଚୁ ଆଣିବି ହେଲା ହଁ ଥଣ୍ଡା ଆଣିବି କାହିଁ କାଠ ବେଳକୁ ଡେରି ହେଉଛୁ କ'ଣ ମୁଁ ଯାଉଛି ପଖାଳ ଖାଇକି ଆସିଲା ପରେ ଆଉ କାମ କରିବାକୁ ତୋର ଇଚ୍ଛା ହେଉନାହିଁ ମାନେ ପଖାଳ ଖାଇସାରିଲା ମିନିମମ୍ଟା ଘଣ୍ଟେ ଘଣ୍ଟୁ ରେଷ୍ଟ କିଛି ରେଷ୍ଟ ନାହିଁ ସେ ଝିଅ ଗଲା ଖାଇବାକୁ ଆଉ ମୁଁ ମୋର ଚାଉମିନ ଫାଉମିନ କାଢ଼ିବି ଆଉ କାନ୍ଦଶୁଣି ବସିଯିବା ଖାଇକି ଆଇଲି ସାଙ୍ଗେ ସାଙ୍ଗେ ନା ଖାଇଲେ କିଛି କରିହେବନି କାନ୍ଦଶୁଣି ବସିଯିବା ତାପରେ କାମ ଆରମ୍ଭ କରିବା ଆଉ ଫ୍ୟାନ୍ ଚଲେଇବା ଫ୍ୟାନ୍ ଚାଲିବ ବସିବା 5-10 ମିନିଟ୍ ତାପରେ କାମ ଆରମ୍ଭ ହେବ ତାପରେ ଏଇଟା ହେଇକି ବନ୍ଦ ଏଇଟା ହେଇଗଲାଣି ସେଇ ବନ୍ଦ ହେବ
ଭାଇଙ୍କ ପାଖକୁ ଯାଇଥିଲି ଚାଉମିନ ଦେବାକୁ, ଗୋଟେ ଭାଇଙ୍କ ପାଖରେ ଚାଉମିନ ଦେଲି, ଘରକୁ ଫେରୁଥିଲି ତ କିନ୍ତୁ ଖରା ଯେତେ ଜୋର ହେଉଛି ଆଉ ମାନେ ଟୋଟାଲ ବାହାରକୁ ଆସିବା ଇଚ୍ଛା ହେଉନାହିଁ। ସେଇଥିପାଇଁ ଗୋଟେ ଗଛ ଦେଖିଲି, ଗଛଟା ଭଲ ହେଇଛି, ବଢ଼ିଆ ଥଣ୍ଡା ପବନ ବି ଦେଉଛି, ବସିଲି ଟିକେ ପାଖରେ ଆଉ ବସିଲା। ଷଣ୍ଢ ବି ଆମର ଥିଲେ ଏଇଠି ଖାଇ ତଳେ, ଏବେ ସେ ବି ଚାଲିଲେ, ସେ ବହୁତ ସମୟ ରେଷ୍ଟ ନେଇଲେନି ତ ଏବେ ପଳାଉଛନ୍ତି, ସେ ଯାଉଛନ୍ତି ଆଉ ଯାଉଛନ୍ତି ଆଉ ତା ଏଠି ବସିଛି। ଗୋଟେ ମାଉସୀକି ଦେଖିଲି, ସେ ଅଣ୍ଡା ବିକ୍ରି ନେଇକି ଦେଖନ୍ତି, କେତେ ଖରାରେ ଛତା ଧରିକି ଅଣ୍ଡା ବିକୁଛନ୍ତି, ଦେଖାଉନି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଖରାରେ ପୁରା ମାନେ ସେ ଛତା ଧରିକି ଅଣ୍ଡା ବିକ୍ରି କରୁଛନ୍ତି, ଦେଶୀ ଅଣ୍ଡା ବିକ୍ରି କରୁଛନ୍ତି। କେତେ 10ଟା ନା 12ଟା ଅଣ୍ଡାକୁ 100 ଟଙ୍କା ଏ ଅଣ୍ଡା ଥୁଆ ହେଇକି ଅଣ୍ଡା ବିକ୍ରି କରୁଛନ୍ତି। ଯାଉଛି ତାଙ୍କ ଗୋଟେ ପେଟ ପୋଷୁଛନ୍ତି ଆଉ କ'ଣ, କାହିଁକିନା ଗଛ ଅଛି, ଗଛ ତଳେ ବସିଲେ ହେବ ଯେ କିନ୍ତୁ ଦେଖାଯିବନି ଅଣ୍ଡା ନା, ଲୋକ ନେବେନି, ସେଇଥିପାଇଁ ସେ ଖରାରେ ବସିକି ବିକ୍ରି କରୁଛନ୍ତି ଛତା ଧରିକି। ଚାଲନ୍ତୁ ମୁଁ ଏଇ 5-10 ମିନିଟ୍ ଏଇଠି ବସିଲେନି ଛାଇଦେବ, ଗଛଟା ବଢ଼ିଆ ପବନ ଦେଉଛି। ଷଣ୍ଢ ମହାରାଜ ଏଇଠି ବସିଥିଲେ, ସିଏ ବି ଥିଲେ ଏଇଠି, ସିଏ ବି ରେଷ୍ଟ ନେଇଗଲେ, ସିଏ ବି ଚାଲିଲେ ତାଙ୍କ ଖାଦ୍ୟ ସଂଗ୍ରହରେ, ସିଏ ବି ଚାଲିଲେ, ସେ ପଳେଇ ଯାଉଛନ୍ତି। ମୁଁ ଏବେ ଯାଉଛି, ପଳେଇବି, କମ୍ପାନୀରେ କାମ ଅଛି, ଝିଅଟା ଏକୁଟିଆ କାମ କରୁଛି, ପଳେଇବି। ଆଚ୍ଛା ମାଉସୀ ଦେଖନ୍ତୁ କେମିତି କାମ ଅଣ୍ଡା ବିକ୍ରି କରୁଛନ୍ତି, ଯାହା ମାନିବାକୁ ପଡ଼ିବ, ଯାହା ଖରାରେ ବି ବିକ୍ରି କରୁଛନ୍ତି ଆଉ ପେଟ ପୋଷିବା ପାଇଁ କି ସବୁ ଖରା ତରା ବର୍ଷା କିଛି ନାହିଁ। ବସିଛି ଯେ ଉଠିକି ଯିବାକୁ ଇଚ୍ଛା ହେଉନି, କାହିଁକିନା ସରକାର ସବୁ ସୁବିଧା କରିଦେଇଛି, ଗଛ ମୂଳର ଚେୟାର ପକାଇ ଦେଇଛି ବି, ଆଉ ବସିଲା ବେଳକୁ ଉଠିକି ଯିବାକୁ ଇଚ୍ଛା ହେଉନି ଟୋଟାଲ। ତଥାପି ଯିବା, କାମ ଅଛି, ପଳେଇବା ଆଉ ବସିଲେ କିଛି ଲାଭ ନାହିଁ।